ନମସ୍କାର ମେଟ୍ ଅଫିସ୍ ସୂଚନା ଅନୁଯାୟୀ ଆଉ ମାତ୍ର କେତେ ଘଣ୍ଟା ପରେ ସାଇକ୍ଲୋନ୍ ଦାନା କେନ୍ଦ୍ରାପଡ଼ା ଭଦ୍ରକ ଜିଲ୍ଲାର ମଝି ମଝି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ତେଣୁ ଭୁବନେଶ୍ୱରବାସୀ ଏ ନେଇ ଭୟଭୀତ ହେବାର ନାହିଁ କିନ୍ତୁ ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ ଆପଣ ସମସ୍ତଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି ଆମର ହେଡ଼୍ ଅଫିସରେ ଚବିଶ ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହିତ ତିନୋଟି ଯାକ ଜୋନ୍ରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି 1929 ଯାହାକି 12 ଲାଇନ୍ ସହିତ ସଂଯୋଜିତ ହୋଇଛି ଏବଂ ତା ସହିତ ଆମେ ଏକ ସ୍ପେଶାଲ ଲାଇନ୍ 7809896621 ମଧ୍ୟ ଆପଣଙ୍କ ପାଇଁ ଖୋଲା ରଖିଛୁ ଯେଉଁଥିରେ ଆପଣମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେବେ ଆମକୁ କଣ୍ଟାକ୍ଟ କରିବା ସହିତ ଆମର ପର୍ସନାଲ ଫୋନ୍ରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ତା ଛଡ଼ା ସୋସିଆଲ ମିଡ଼ିଆର ସାହାଯ୍ୟ ମଧ୍ୟ ଆପଣମାନେ ନେଇପାରିବେ ଯେଉଁଗୁଡ଼ିକ ତଳି ଅଞ୍ଚଳ ରହିଛି ସେ ତଳି ଅଞ୍ଚଳରେ ପାଣି କେମିତି ଜମି ନ ରହିବ ସେଥିପାଇଁ 31 ଜାଗାରେ ପମ୍ପସେଟ୍ ଲଗାଯାଇଛି ଏବଂ ତା ସହିତ 28 ପମ୍ପସେଟ୍କୁ ରେଡ଼ି କରାହେଇକି ରଖାଯାଇଛି ଆଜ୍ ଆଣ୍ଡ ୱେନ୍ ରିକ୍ୱାର୍ଡ଼ ସେଇଟା ମଧ୍ୟ ଆପଣମାନଙ୍କ ସେବାରେ ଉପସ୍ଥିତ ରହିବ ବିଭିନ୍ନ ହେଲ୍ଥ ସେଣ୍ଟରରେ ଆମେ ଡିଜି ସେଟ୍ ମଧ୍ୟ ଦେଇଛୁ ଯଦି କୌଣସି ଲାଇଟ୍ର ପ୍ରୋବ୍ଲେମ୍ ହୁଏ ତାହେଲେ ସେଠି ମଧ୍ୟ ଡକ୍ଟରମାନେ ଆପଣଙ୍କୁ ସେବା ଯୋଗାଇ ପାରିବେ ଇତିମଧ୍ୟରେ ଆମେ 28 ଜଣ ପ୍ରେଗନାଣ୍ଟ ଲେଡ଼ିଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କରିସାରିଛୁ ଏବଂ କିଛି ଆଶ୍ରୟସ୍ଥଳକୁ ମଧ୍ୟ କିଛି ସ୍ଲମ୍ର ଲୋକମାନଙ୍କୁ ସ୍ଥାନାନ୍ତରିତ କରିଛୁ ତେଣୁ ଆପଣ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହେବେ ତାହେଲେ ଆମକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କ ସହଯୋଗ ରହିଲେ ଆମେ ସମସ୍ତେ ମିଶି ଯେକୌଣସି ଅସୁବିଧାକୁ ସମ୍ମୁଖୀନ ହୋଇପାରିବା ଜୟ ଜଗନ୍ନାଥ।